ମୁରିଭାଲ ଥାନା ଚଲକି ଗ୍ରାମରେ ଗୁନିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ସଂଘବଦ୍ଧ ଭାବେ ମରାନ୍ତକ ଆକ୍ରମଣ। ଏହି ଘଟଣାର ପୋଲିସ ତଦନ୍ତ କରି ଚଲକି ଗ୍ରାମର ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଚଲକି ଗ୍ରାମର ଡମରୁବାଗ ଥାନାରେ ଦେଇଥିବା ଏତଲା ଆଧାରରେ ତାଙ୍କ ସାନ ଭାଇ ଅର୍ଚ୍ଚୁ ବାଙ୍କୁ ପଦ୍ମନ ଭୋଇ ସହ ଅନ୍ୟମାନେ ରାତିରେ ସଂଘବଦ୍ଧ ଭାବେ ପଥର ଛେଚି ବାଡ଼ିରେ ମରାନ୍ତକ ଆକ୍ରମଣ କରିଛନ୍ତି। ସେ ତଳେ ପଡ଼ିଯାଇବା ପରେ ତାଙ୍କୁ ଲାଦବିଧା ମାରି ଚାଲିଥିବା ବେଳେ ଅର୍ଚ୍ଚୁଙ୍କୁ ମରାନ୍ତକ ଆକ୍ରମଣ କରୁଥିବା ବେଳେ ପଡ଼ୋଶୀମାନେ ଚାଲି ଆସିବାରୁ ତାଙ୍କୁ ଆକ୍ରମଣକାରୀମାନେ ଛାଡ଼ିଦେଇ ଫେରାର ମାରିଛନ୍ତି। ଏ ସମ୍ପର୍କରେ ଖବର ପାଇ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ବୋଲି ଭୀମଭୋଇ ମେଡିକାଲରେ ଚିକିତ୍ସା କରାଉଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ ପରିବାରର ଜଣେ ଦେହ ବାରମ୍ବାର ଅସୁସ୍ଥ ହେଉଥିବାରୁ ଏଥିପାଇଁ ସେ ଅର୍ଚ୍ଚୁ ଦାୟୀ ବୋଲି ଏହି ମରାନ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏ ନେଇ ମୁରିବାହାଲ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପଦ୍ମନ ଭୋଇଙ୍କ କଣ୍ଟାବାଞ୍ଜି ଜେଲ୍କୁ ଓ ଅନ୍ୟ ଦୁଇ ନାବାଳକଙ୍କୁ ଭବାନୀପାଟନା ଜୁଭେରିଆଲ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଇ ତଦନ୍ତ ଜାରି ରହିଛି ବୋଲି ମୁରିବାହାଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି।